ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଥର ବିଦ୍ୟାଳୟରେ ଏସ୍ଏମ୍ସି କିମ୍ବା ଏସ୍ଏମ୍ଡିସି ନୁହଁ, ଏକ ନୂଆ କମିଟି କାମ କରିବ, ସ୍କୁଲ ଭିଜନ ପ୍ଲାନ୍ କମିଟି। କିଏ କିଏ କମିଟିର ମେମ୍ବର ରହିବେ ଆଉ କେଉଁ କାମ ସବୁ ହେବ ଆଉ କେତେ ଟଙ୍କା ଆସିବ ଏବଂ ଏଇ ଯେଉଁ ଟଙ୍କା ସବୁ ଅଛି କେମିତି ଖର୍ଚ୍ଚ ହେବ ଆଉ କ'ଣ କିଏ କିଏ ଆପଣଙ୍କୁ ଅଡ଼ିଟ୍ କରିବେ, ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ହେଲା, ଡିଟେଲ୍ସ ତଥ୍ୟ ଆମେମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବା। ଏ ଯେଉଁ ନୂଆ କମିଟି ଗୋଟେ ଗଠିତ ହେବ, ସ୍କୁଲ ଭିଜନ ପ୍ଲାନ୍ କମିଟି, ଏଇଟା କେମିତି ଏବଂ କାହା କାହାକୁ ନେଇ ଗଠିତ ହେବ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଯେଉଁ କାମଟା ହେବ ପଛରେ ଦେଖିବା ଏବଂ କ'ଣ କାହା କାହା ସ୍କୁଲର ହେବ ସେଇଟା ମଧ୍ୟ ପଛରେ ଦେଖିବା। ତ ଏଠି ଦେଖନ୍ତୁ, development of school level vision plan committee and stakeholders consultation। ତ ଏଠି ଯେଉଁ ନୂଆ ଚିଠିଟି ଆସିଛି, ରିଜଲ୍ୟୁସନଟା ଆସିଛି, ଏଇଟା କାମ ହବ ଅଣ୍ଡର କାହାର ନା ମୋ ସ୍କୁଲ ବା ପଞ୍ଚଶିକ୍ଷା ଯେଉଁ ସେ ସେତୁ ଅଛି, ପିଏସ୍ଏସ୍ ସ୍କିମ୍ ଅଛି, ପଞ୍ଚସଖା ଶିକ୍ଷା ସେତୁ ଯେଉଁ ପିଏସ୍ଏସ୍ ସ୍କିମ୍ ଅଛି, ସେଇ ଅଣ୍ଡରରେ ଆମର ଏଇସବୁ କାମଟି ହବ। ତ ଏଥିରେ ଗୋଟେ ପ୍ରକାର school level vision plan committee ଗଠିତ ହବ ଏବଂ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ। ଡିପିଆର ଅର୍ଥ ହେଉଛି କ'ଣ ନା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ। ଅର୍ଥାତ୍ ଆପଣମାନେ ଯାହା ଯାହା କାମ ସ୍କୁଲରେ କରିବେ, ତାର ଗୋଟେ ଡିଟେଲ ପ୍ରୋଜେକ୍ଟ ଗୋଟେ କରିକି ରିପୋର୍ଟ ଦାଖଲ କରିବାକୁ ପଡ଼ିବ ଏବଂ ସେଇଟା ଯଦି ଆପ୍ରୁଭ୍ ହେଇକି ଆସିବ, ତାହେଲେ ଆପଣମାନଙ୍କର କାମଟି ହବ। ତ ଏଇ ଯେଉଁ ଡିପିଆର ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟଟା କିଏ ତିଆରି କରିବ? ଏଇ ଯେଉଁ district, sorry, school level vision plan committee ଅଛି, ସେଗୁଡ଼ା ସେମାନେ ତିଆରି କରିବେ ଏବଂ ତାକୁ ପଠେଇବେ ପିଏସ୍ଏସ୍ ଶାଖା ପାଖକୁ। ତ ଏଠି ଆମର କିଏ କିଏ ରହିବେ ମେମ୍ବର ଦେଖନ୍ତୁ। ତ ଏଠି ମେମ୍ବରରେ ପ୍ରଥମେ ଚେୟାରପର୍ସନ ରହିବେ କ'ଣ, ଏସ୍ଏମ୍ଡିସି ଅର୍ ଏସ୍ଏମ୍ସି ଯେଉଁଟା ଥିଲା ଆମର, ତାର ଚେୟାରପର୍ସନ ରହିବେ। ଚେୟାରପର୍ସନ ହେଇକି କେଉଁଥିରେ ଏଇ ଯେଉଁ ନୂଆ କମିଟି ହବ। ତାପରେ ହେଡ୍ ଟିଚର ଯିଏ ଥିବେ, ସେ ରହିବେ କେଉଁଥିରେ ନା କୋ ଚେୟାରପର୍ସନରେ ରହିବେ। ତାପରେ ଦେଖିବା ଆଉ କିଏ କିଏ ମେମ୍ବର ରହୁଛନ୍ତି। ଆଲୁମିନି ରିପ୍ରେଜେଣ୍ଟେଟିଭ, ଅର୍ଥାତ୍ ପୁରୁଣା ଯିଏ ଷ୍ଟୁଡେଣ୍ଟ ଯିଏ ଥିବେ ସେଇ ସ୍କୁଲର, ସେ କ'ଣ କରିବେ ନା ରିପ୍ରେଜେଣ୍ଟେଟିଭ ଭାବରେ ରହିପାରିବେ କିମ୍ବା ମୋ ସ୍କୁଲରେ ଆପଣମାନେ ପିଏସ୍ଏସ୍ ରୁ ଜଣକୁ ନେଇପାରିବେ। ତାପରେ ଟିଚର ରିପ୍ରେଜେଣ୍ଟେଟିଭ ଜଣେ ରହିବେ। ଜେଇ, ଯେ ଜୁନିୟର ଇଞ୍ଜିନିୟର ଅଛନ୍ତି ୱାର୍କ ଡିପାର୍ଟମେଣ୍ଟର, ସେ ଜଣେ ରହିବେ। ଆର୍କିଟେକ୍ଚର ବା ସିଭିଲ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ଭିତରୁ ଜଣେ ରହିବେ। ହେଲା, ତାପରେ ହେଉଛନ୍ତି ଆଉ ଜଣେ ସିନିୟର ମୋଷ୍ଟ ଟିଚର ଯିଏ, ସେ ମେମ୍ବର କନଭେନର ରହିବେ। ତ କେତେ ଜଣ ହେଲେ ନା ସାତ ଜଣ ଟୋଟାଲ ମେମ୍ବର ରହିବେ। ଏଇ ଯେଉଁ କମିଟି ହେଉଛି school level vision plan committee, ହେଲା, ସେଥିରେ କ'ଣ କରିବେ ନା ଏଇ ସବୁ ମେମ୍ବର ରହିବେ। ତ ମେମ୍ବର ମାନଙ୍କର କାମ କ'ଣ ହେଉଛି ନା ସେମାନଙ୍କର ମୁଖ୍ୟ କାମ ହେଉଛି ସେମାନେ ଯେଉଁ କାମ ହବ ସ୍କୁଲରେ ବା ଭିଜନ ଯେଉଁଟା କରିବେ, ସେମାନେ କ'ଣ କ'ଣ ସ୍ଥିର କରିବେ, ସେଇଟା ହେଉଛି ଭିଜନ ପ୍ଲାନରେ ଯିବ। ଭିଜନ କେଉଁଠିକି ନା ଭିଜନ 2036। ହେଲା, ସେଥିରେ କ'ଣ କ'ଣ କାମ ହବ? ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛି, କରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏବଂ ହେରିଟେଜ ବିଲ୍ଡିଂ ଯଦି କିଛି ଥିବ, ତାକୁ କେମିତି ରଖିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ଲାନ୍ କେମିତି ହେବ, world class standard, academic excellence and teacher professional development କେମିତି ହେବ, ଟେକ୍ନୋଲୋଜି ଏନାବଲ୍ଡ ସ୍କୁଲ କ୍ୟାମ୍ପସ୍ କେମିତି ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପିଲା ଶିଖିବେ, ମେସିନ୍ ଲର୍ଣ୍ଣିଂ ଶିଖିବେ, ହେଲା, ବିଭିନ୍ନ ପ୍ରକାର ଯେଉଁ ଅଟଳ ଟିଙ୍କରିଂ ଲ୍ୟାବ୍ ଅଛି, ତାକୁ କେମିତି ଚଲେଇ ଶିଖିବେ, ସ୍ପୋର୍ଟସ କ୍ୟାମ୍ପସକୁ ମଧ୍ୟ ଭଲ କରାଯିବ, ହେଲା, ଏବଂ ବିଭିନ୍ନ ପ୍ରକାର stakeholders participation, specially alumni, parents, teachers, ଏମାନଙ୍କୁ ସମସ୍ତଙ୍କୁ ନେଇକି କାମ କରାହେବ ଏବଂ ଗୋଟେ ପ୍ରକାର ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ଲାନ୍ ତିଆରି କରାହେବ। ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ଲାନ୍ ତିଆରି କରାହେବ ଏବଂ ସେ ଅନୁସାରେ ଡେଭଲପମେଣ୍ଟ ପ୍ରୋଜେକ୍ଟ ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ତିଆରି କରାହେବ। ତା କିଏ ତିଆରି କରିବ? ଏଇ ଯେଉଁ ଭିଜନ ପ୍ଲାନ୍ କମିଟି ଅଛି, ସେଇ କମିଟିଟା ତିଆରି କରିବ ଏବଂ ତାକୁ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ତ କ'ଣ କ'ଣ ଆମର କେମିତି ତିଆରି କରିବ ଏବଂ କାହା ପାଖକୁ ଯିବ ନା ଗୋଟେ ଫର୍ମ ଅଛି, ସେଇ ଫର୍ମରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଅର୍ଥାତ୍ ଡିପିଆର୍ ଆପଣମାନେ ତିଆରି କରିବେ। ହେଲା, କ'ଣ କ'ଣ କାମ ହେବ ଆଗକୁ, କ'ଣ କାମ କରିବାକୁ ଆପଣ ଚାହୁଁଛନ୍ତି ଏବଂ ସେଇ ଡିପିଆର୍କୁ ନେଇ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଯେଉଁଟା ଅଛି ପିଏସ୍ଏସ୍ ର, ହେଲା, ସେଇ ପିଏସ୍ଏସ୍ ପାଖକୁ ନେଇକି ଆପଣମାନେ କ'ଣ କରିବେ, ଏଇ ଡିପିଆର୍କୁ ନେଇକି ଡିପୋଜିଟ୍ କରିବେ ଫର୍ ଆପ୍ରୁଭାଲ। ତାପରେ ଆପ୍ରୁଭାଲ ଯେତେବେଳେ ହବ, କିଏ ଆପ୍ରୁଭାଲ କରିବ ନା ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଯେଉଁଟା ଅଛି ପିଏସ୍ଏସ୍ ରୁ, ସେ କ'ଣ କରିବେ, ଆପ୍ରୁଭାଲ କରିବା ପାଇଁ ପଠେଇବେ। କାହାକୁ ନା ଚେୟାରପର୍ସନ ଯିଏ ଅଛନ୍ତି, ହେଲା, ପିଏସ୍ଏସ୍ ର ଚେୟାରପର୍ସନ, ତାଙ୍କ ପାଖକୁ ଗଲା ପରେ ଯାଇକି ଏକ୍ଜିକ୍ୟୁଟିଭ କମିଟି ଅଫ ପଞ୍ଚଶିକ୍ଷା ସେତୁ, ସେ ଆପ୍ରୁଭ୍ କରିବେ। ପ୍ରୋଜେକ୍ଟ ପ୍ଲାନ୍ କାମ ଆରମ୍ଭ ହବ। ତ ଏଠିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତିକି ଆମର ଫଣ୍ଡ ରିଲିଜ କ'ଣ କ'ଣ ଅଛି ତାକୁ ଦେଖିଦେବା। ତ ଟେକ୍ନିକାଲ ଏକ୍ସପର୍ଟସ୍ ମଧ୍ୟ ଆସିପାରନ୍ତି। ଆଇଆଇଟି ଭୁବନେଶ୍ୱର, ବିପିୟୁଟି ଏସବୁରୁ ମଧ୍ୟ ଆସିପାରନ୍ତି। ଚେୟାରପର୍ସନ୍ ଆସିପାରନ୍ତି, ଯେଉଁ ଆମର ଆର୍କିଟେକ୍ଚର ଏସବୁ ପାଇଁ ଆସିପାରନ୍ତି। ତାପରେ ଫଣ୍ଡ ରିଲିଜ୍ କଥା ଲେଖା ହେଇଛି ଏଠି ଦେଖନ୍ତୁ, ଆଟ୍ 30 ଲାଖ, ମିନିମମ୍ 30 ଲାଖ ପର 45 ସ୍କୁଲ୍ସକୁ ଆସିବ। ତ ଏଠି ଏଇ ଯେଉଁ କାମ ଗୁଡ଼ିକ ହବ, ଏ କାମ ଗୁଡ଼ିକର ଅଡିଟ୍ ମଧ୍ୟ କିଏ କିଏ କରିବେ? କାମ ତ ଜାଣିପାରୁଥିବେ, ସ୍କୁଲ କାମ ମାନେ ଯେକୌଣସି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେଉଁ ଟେକ୍ନିକାଲ ଡେଭଲପମେଣ୍ଟ, ଏସବୁ ଜିନିଷ କାମ ହବ ସ୍କୁଲର। ତାପରେ ଆମର ଯେଉଁ ଅଡିଟ୍ କରିବେ, ଅଡିଟ୍ ଟିମ୍ରେ କିଏ କିଏ ରହିବେ ନା two auditor representing SMC, SMDC, alumni ଆସୋସିଏସନରୁ ରହିବେ, ହେଲା। ତାପରେ ରିପ୍ରେଜେଣ୍ଟେଟିଭ ଅଫ୍ ଡିଇଓ ରହିବେ, ରିଟାୟାର୍ଡ ଟିଚର ଅର୍ ବିଇଓ ଜଣେ, ତା ଭିତରୁ ଜଣେ ରହିପାରନ୍ତି। ତାପରେ two eminent people of locality, ନିଜ ଲୋକାଲିଟିରୁ ଦୁଇଟା ଏମିନେଣ୍ଟ ପିପୁଲ ରହିପାରନ୍ତି, nominated by DLC, district level committee। Panchashiksha ସେତୁର ଯେଉଁମାନେ ଅଛନ୍ତି, ସେମାନେ ନୋମିନେଟ୍ କରିକି ସେମାନଙ୍କୁ ଦେବେ। ତାପରେ ଆଉ କିଏ, ଏତିକି ଜଣ କ'ଣ କରିବେ ନା ଅଡିଟ୍ କରିବେ, କ'ଣ କ'ଣ ଯେଉଁ 30 ଲକ୍ଷ ଟଙ୍କା ଆସିଥିଲା, କେମିତି କାମ ହେଲା, କାମ କେମିତି ହେଇଛି, ଭଲ ହେଇଛି ନା ନାହିଁ, ରିପୋର୍ଟ ସବମିଟ୍ କରିବେ। ତାପରେ ଆମର ହେଉଛି ଏଠି ଦେଖନ୍ତୁ, ହଁ, ଏଠି ଲେଖିଦେଇଛି କ'ଣ କ'ଣ କାମ ମଧ୍ୟ ହେବ, କ୍ଲିୟର କଟ୍ ଲେଖିଦେଇଛି। ଇଲେକ୍ଟ୍ରୋନିକ୍ IT asset ତିଆରି କରିପାରିବେ, IT ସେକ୍ଟରରେ ମାନେ ଆମର ଯେମିତି କାମ କରିପାରିବେ, furniture, sports asset, fire safety, ଏସବୁ କାମ କରିପାରିବେ। ଏବଂ ରୋଲ୍ ଅଫ୍ ସ୍କୁଲ ଏଚ୍ M ମଧ୍ୟ ଦିଆଯାଇଛି। ସ୍କୁଲ ହେଡ଼ମାଷ୍ଟର ମାନେ କ'ଣ କରିବେ ନା ପ୍ରାଇମେରଲି ସେମାନେ ଇନିସିଆଲ ପ୍ରିପାରେସନ୍ କରିବେ। କ'ଣ? ସ୍କୁଲ ଲେଭେଲ ପ୍ଲାନ୍ ତିଆରି କରିବେ। ପ୍ରଥମେ କମିଟି ଗଠନ କରିବେ, ଏଠି ଲେଖା ହେଇଛି। ସ୍କୁଲ କମିଟି ଫର୍ମେସନ୍ କଲା ପରେ ସ୍କୁଲ ଲେଭେଲ ପ୍ଲାନ୍ କ'ଣ କ'ଣ ହେବ ତାକୁ କରିବେ। ତାପରେ ପ୍ରି ପୋଷ୍ଟ ଡକୁମେଣ୍ଟେସନ୍ ପୁରା କ୍ଲିୟର କଟ୍ ରଖିବାକୁ ପଡ଼ିବ। ହେଡ଼ମାଷ୍ଟର ସବୁ ଡକୁମେଣ୍ଟେସନ୍ ରଖିବାକୁ ପଡ଼ିବ, ହେଲା। କୋ ଚେୟାରପର୍ସନ୍ ଅଛନ୍ତି ନା, ଚେୟାରପର୍ସନ୍ ନ ହେଇକି ବି ଡକୁମେଣ୍ଟେସନ୍ ରଖିବାକୁ ଆପଣଙ୍କୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ ହେଇଛି, ଏକାଡେମିକ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ କ'ଣ ହେଇଛି, ଏସବୁ କାମ କରିବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ ହେଲା ପରେ କାମଟି ହେବ। ତ ଏଇ ଯେଉଁ କାମଟି ହେବ, କେଉଁ କେଉଁ ସ୍କୁଲରେ ହେବ? ସବୁ ସ୍କୁଲରେ ତ ହେବା ପାଇଁ ଆସିନାହିଁ। ତେଣୁ କେତେଟା ସ୍କୁଲରେ ହେବ, ଏଠି ଲେଖା ହେଇଛି, କ୍ଲିୟର କରି ଦେଖେଇ ଦେଉଛି କେଉଁ କେଉଁ ସ୍କୁଲରେ ଏଇ ଯେଉଁ ନୂଆ ନୂଆ କମିଟି ଯେଉଁ ତିଆରି ହେଇଛି, ସ୍କୁଲ ଲେଭେଲ କମିଟି, ସେଇଟା ହେବ ନା ଏଠି ଲେଖିଛନ୍ତି ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଐତିହ୍ୟ ବିଦ୍ୟାଳୟ ସ୍କିମ୍, ଗୋଟେ ସ୍କିମ୍ ଅଛି, ସେଇ ସ୍କିମ୍ ଅଣ୍ଡରରେ, ଅର୍ଥାତ୍ 45 ସ୍କୁଲ କଥା କୁହାଯାଇଛି। ତେଣୁ ଆଗକୁ ଚିଠି ଆସିଲେ ପରେ ପରବର୍ତ୍ତୀ ସମୟରେ ହେଇପାରେ ଆଗକୁ। ତ ଏଠି ଯେଉଁ ସ୍କୁଲ ଗୁଡ଼ିକ 100 ଇୟର୍ସ ହେଇଯାଇଛି, ମିନିମମ୍ ଗୋଟେ ସ୍କୁଲର ଯେଉଁ ଟାଇମ୍ ପିରିୟଡ଼ଟା 100 ବର୍ଷ ହେଇଗଲାଣି, ସେମାନଙ୍କ ସ୍କୁଲକୁ ଓଲ୍ଡେଷ୍ଟ ହାଇସ୍କୁଲ ବୋଲି ଡିକ୍ଲେୟାର କରାହେବ। ହାଇସ୍କୁଲ କଥା, ହାଇସ୍କୁଲ ବୋଲି ଡିକ୍ଲେୟାର କରାହେବ ଏବଂ ସେଠି ଯେଉଁଗୁଡ଼ା ଜିନିଷ ଡେଭଲପମେଣ୍ଟ ହେଇଛି, ଏଜୁକେସନାଲ ହେରିଟେଜ, କଲଚରାଲ ହେରିଟେଜ ବୋଲିକି ତାଙ୍କୁ ଡିକ୍ଲେୟାର କରିକି ବିଭିନ୍ନ ପ୍ରକାର କାମ ସବୁ ହେବ ଏବଂ ଏଠି ଐତିହ୍ୟ ବିଦ୍ୟାଳୟ ପ୍ରୋଗ୍ରାମର ଆରମ୍ଭ କାମ ହେବ। ଏଠି ଯେଉଁ ଐତିହ୍ୟ ବିଦ୍ୟାଳୟ ଅଛି, ଏଠି ଗୋଟେ ମଲ୍ଟିପର୍ପୋଜର କାମ କରାଯିବ। ଏଠି ବିଭିନ୍ନ ପ୍ରକାର କାମ ହେବ। ବହୁତ ଗୁଡ଼ିଏ ତଥ୍ୟ ଦେଇଛି, ହେଲା। ତ ଏତିକି ଆପଣମାନେ କରିବେ। ଧନ୍ୟବାଦ।